ଓ ଚିକୁ ବେଟା, ଚିକୁ ଆମର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଧେଇଛି ନାଇଁ କି? ଚିକୁ ଚିକୁ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଗାଧେଇଛି, ସାମ୍ପୁ ଲଗେଇ ହଳଦୀ ଲଗେଇ ଗାଧେଇଛି। ନାଇଁ ରେ ଚିକୁ, ଚିକୁକୁ ଯାଉଛି ଟିକେ ଛାତ ଉପରକୁ ନେଇଯାଏ, ସେ ଟିକେ ଶୁଖିଯିବ ତ ଭଲ ଲାଗିବ। ଚିକୁ ଆମର ଖରାକୁ ଆସିଗଲା, ଏବେ ଖରାରେ ବସିଛି ଖାଲି ଥରୁଛି। ଓ ହଁ, ଶୁଖିଗଲେ ନେଇଯିବା, ଶୁଖିଗଲେ ନେଇଯିବ ନାଇଁ କି ଚିକୁ ବେଟା? ଚିକୁ ବେଟା ଗୁଡ଼ ବଏଟି, ଗୁଡ଼ ବଏଟି। ଚିକୁ ମୁଣ୍ଡ ଚନ୍ଦନ ଲଗେଇ ଲଗେଇ ଚନ୍ଦା ହେଇଯାଇଛି, ଆଉ ଚନ୍ଦନ ଲଗେଇବାନି। ଚିକୁ ଚିକୁ ଆମର ଭାରି ସୂକ୍ଷ୍ମଟା ନାଇଁ କି ଚିକୁ? ଟିକେ କ'ଣ ହେଲେ ଖାଲି ଥଣ୍ଡା ଅଛି ନାଇଁ? ତା ଥଣ୍ଟ ବି, ଚିକୁର ଥଣ୍ଟ ବି ବହୁତ ଇନଫେକ୍ସନ୍ ହେଇକି ଖରାପ ହେଇଯାଇଛି, ଏବେ ଶୁଖିଗଲାଣି ନାଇଁ କି ଚିକୁ? ହେଲେ ଥଣ୍ଡାଟା ବହୁତ ଅସୁନ୍ଦର ହେଇଗଲ ଆଉ, ପୁରା ଚୋପା ଛାଡ଼ି ଯାଇଛି। ନାଇଁ ରେ ଚିକୁ, ଏ ଚିକୁ ଚିକୁ ଆମର ଟିକେ ଶୁଖିଯାଉ, ତାକୁ ଘରକୁ ନେଇଯିବା। ସାଙ୍ଗମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଚିକୁର ଏମିତି ଭିଡ଼ିଓ ଛାଡ଼ୁଥିବି। ଓକେ ବାଏ ବାଏ। ଓ ପୁରା ଫ୍ୟାନ୍ ପବନରେ ଶୁଖିକି ପୁରା ଚିକୁ ରେଡ଼ି ଆଉ ନାଇଁ? ଚିକୁ ପୁରା ରେଡ଼ି, ଆଉ ଟିକେ ଡ୍ରାଏ ମେସିନ୍ ମାରିଦେବା କି? ଚିକୁ ଡ୍ରାଏ ମେସିନ୍ ମାରିଦେବା କି? ଏଇଠି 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 ଫ୍ୟାନ୍ ପବନରେ ପୁରା ଶୁଖିଗଲା ଆମ ଚିକୁ, ଡ୍ରାଏ ମେସିନ୍ ଟିକେ ମାରିଦେବା, କ'ଣ କହୁଛୁ? ଚିକୁ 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 ପୁରା ଡ୍ରାଏ ମେସିନ୍ରେ ଶୁଖିଗଲାଣି। ଚିକୁ ଆମର ପୁରାପୁରି ଶୁଖିଗଲା ନାଇଁ କି ଚିକୁ? ଚିକୁ ଆମର ପୁରା ଏବେ ଓକେ ରେଡ଼ି ରେଡ଼ି, କହିଦେ କହିଦେ କହିଦେ। ହାଇ ସାଙ୍ଗମାନେ, ମୁଁ ଏବେ ଗାଧେଇକି ପୁରା ରେଡ଼ି ନାଇଁ କି ଚିକୁ? କେଡ଼ା ନା କେଡ଼ା ନା, ଗାଧେଇକି ପୁରା ରେଡ଼ି ରେଡ଼ି ରେଡ଼ି।